ଜାଣିଛନ୍ତି ଦର୍ଶକ ବିନା କୌଣସି ଖେଳ ସମ୍ଭବ ନୁହେଁ ତେଣୁ ଆମେ ଜାଣିଛେ ସମସ୍ତ ଦର୍ଶକ ଶୃଙ୍ଖଳିତ ଅଟନ୍ତି ଏବଂ ଆପଣମାନେ ଏହି ଫାଇନାଲ ମ୍ୟାଚ୍ର ଶେଷ ସୁସ୍ଥ ଆଉଟ୍ କାର୍ଯ୍ୟକ୍ରମ ଯାହା ରହିଛି ତାହାକୁ ସୁଚାରୁରୂପେ ସମ୍ପାଦନ କରିବା ପାଇଁ ନିଶ୍ଚିତ ଯାହା ସୁଯୋଗ ଦେଖାଯାଉଛି ଓଡ଼ିଶା ଟାଇଗର ପ୍ରଥମେ ନିର୍ଣ୍ଣୟ ନେଇଛି ଏବଂ ସୁଟ୍ ଆଉଟ୍ କରିବେ ପ୍ରଥମ ପେନାଲ୍ଟି ସଟ୍ ଆକା ଆକା ଫୁଟବଲ ଟିମ୍ ଧନ୍ୟବାଦ ଦର୍ଶୀ ସୁଟ୍ ଆଉଟ୍ ସ୍କୋର ପ୍ରଥମେ ସ୍କୋର ଦାଗିବାରେ ସଫଳ ଅର୍ଜନ କରିଛି ଟିମ୍ ଆକା ୱାନ୍ ବାଇ ୱାନ୍ ସୁଟିଂ ନିର୍ଣ୍ଣୟ ରହିଛି ବର୍ତ୍ତମାନ ଓଡ଼ିଶା ଟାଇଗର ପ୍ଲେୟାର ପ୍ରଥମେ ସଟ୍ ନେବା ପାଇଁ ପ୍ରସ୍ତୁତ ଏବଂ ପ୍ରସ୍ତୁତ ହେଉଛି ଟିମ୍ ଆକା ତରଫରୁ ଗୋଲ୍ କିପର ପ୍ରଦୀପ ସେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ କେମିତି ସେମାନେ ଆଗକୁ ଯାଉଛନ୍ତି ଆରାମରେ ଶୌଚାଳୟ ଠିଆ ହେଇକି ସେମାନେ ଦେଖୁଥିଲେ କିନ୍ତୁ ଯେଉଁମାନେ କି ବର୍ତ୍ତମାନ ଆଗକୁ ମାଡ଼ି ଆସୁଛନ୍ତି କି ଆପଣମାନେ କୌଣସି ପ୍ରକାର କାହାର କର୍ଣ୍ଣପାତ କରୁନାହାନ୍ତି ଏବଂ କହିବା ପାଇଁ ଯଦି ଚାହିଁବେ ଆପଣମାନଙ୍କର କର୍ଣ୍ଣ ନାହିଁ ବୋଲି କହିବି ଯେଉଁମାନଙ୍କର କାନ ଅଛି ସେମାନେ ଶୁଣନ୍ତି ଏବଂ ଯେଉଁମାନଙ୍କର କାନ ନାହିଁ ସେମାନେ ଶୁଣନ୍ତି ନାହିଁ ଏବଂ ଏହା ହିଁ ଶେଷ କଥା ରହିବ ଏବଂ ବିଶେଷରେ ଯେଉଁମାନେ ନ ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଆ ମଧ୍ୟକୁ ବିଶୃଙ୍ଖଳିତ ଭାବେ ପ୍ରବେଶ କରୁଅଛନ୍ତି ଆପଣମାନଙ୍କ ପାଇଁ ଆଉ କୌଣସି ଭାଷା ଦ୍ୱିଭାଷା ନାହିଁ ତେଣୁ ଆପଣମାନଙ୍କୁ ଆମେ ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ପଡ଼ିଆ ଭିତରକୁ ଆସିଅଛନ୍ତି ଏବଂ ବ୍ୟାକ୍ ସାଇଡ଼ରେ ଥିବା ପ୍ଲେୟାର୍ସ ଯେଉଁମାନେ କି ଦର୍ଶକମାନେ ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଆପଣମାନେ ବିପଦ ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ସମସ୍ୟାର ସମ୍ମୁଖୀନ କରୁଅଛନ୍ତି ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ ଯଦି ଆପଣମାନେ ଶୁଣୁନାହାନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏହି ପ୍ରକାର ବ୍ୟବହାର କରୁଥିବାରୁ ଏବଂ ତା ସହିତ ପୁଣି ସାଗର ମୋମେଣ୍ଟ ବର୍ତ୍ତମାନ ଗୋଲକିପରଙ୍କ ଦ୍ୱାରା ଭାବରେ ସେମାନେ ଆସିଯାଇଛି ଟିମ୍ ଓଡ଼ିଶା ଟାଇଗର ଏବଂ ଆକା ମଧ୍ୟରେ ଗୋଟିଏ ସେଭିଂ ଏବଂ ଯାହା ଓଡ଼ିଶା ଟାଇଗର ଗୋଟିଏ ବାହାରକୁ ମାରି ବସିଥିଲେ ବଲ୍ ସେଟା ସମାନ୍ତର ସ୍ଥିତି ଏବଂ ରୋମାଞ୍ଚକର ସ୍ଥିତି ଆସିଯାଇ ପହଞ୍ଚିଛି ଟିମ୍ ଆକା ଏବଂ ଓଡ଼ିଶା ଟାଇଗର ପାଇଁ ଧୀରେ ଧୀରେ ସମ୍ମୁଖକୁ ଆସିବେ ଟିମ୍ ଓଡ଼ିଶା ଟାଇଗର ଅନ୍ତିମ ମୁକାବିଲା ରୋମାଞ୍ଚକର ସ୍ଥିତିରେ ଆସି ପହଞ୍ଚି ଯାଇଛି ପୁଣି ଥରେ ଏ ବର୍ଷର ମ୍ୟାଚ୍ ମଧ୍ୟ ପୁଣି ଥରେ ଓଡ଼ିଶା ଟାଇଗର ତରଫରୁ ଗୋଲକିପର ଟିନୁ ଯିଏକି ଜଣେ ଦକ୍ଷ ଖେଳାଳି ସହିତ ଜଣେ ଗୋଲକିପରର ଭୂମିକା ଆଜି ନିଭାଉଛନ୍ତି ନିଜ ଦଳ ପାଇଁ ଦଶ ନମ୍ବର ପ୍ରଶ୍ନ ସେଟ୍ ନେବା ପାଇଁ ଟିମ୍ ଆକା ତରଫରୁ ଏବଂ ଖୁସ୍ ବାର ଉପରେ ବି ବଲ୍ ଚାଲିଯାଇଛି ସୁଯୋଗ ରହିବ ଟିମ୍ ଓଡ଼ିଶା ଟାଇଗର ପାଇଁ ନିଜେ ଗୋଲକିପର ସ୍ପଟ୍ ନେବା ପାଇଁ ପ୍ରସ୍ତୁତ ସୁଯୋଗ ରହିବ ଆକା ପାଇଁ ଏବଂ ଉତ୍ସାହିତ ଦର୍ଶକକୁ ନିରାଶ କରିଛି ଟିମ୍ ଆକା ନିଶ୍ଚିତ ପ୍ରେସର ବନେଇ ରଖିଛି ଟିମ୍ ଓଡ଼ିଶା ଟାଇଗର ଇତିହାସ ରଚିବା ପାଇଁ ମାତ୍ର ଖେଳ ବାକି ରହିଛି
अर्जुन शॉट वर्तमान ने बापा प्रस्तुत टीम ओडिशा टाइगर चाड़ पे चुना बुढ़ा सुजोग रही YouTube चैनल तक सब्सक्राइब नहीं किया है तो ये जो आप लाल बटन देख रहे हैं जिसमें सब्सक्राइब लिखा हुआ है उस पर क्लिक करके हमारा चैनल अभी सब्सक्राइब कर ले। इससे फायदा यही होगा दोस्तों, जब भी मैं कोई नया वीडियो अपलोड करूंगा आपको नोटिफिकेशन मिल जाएंगे, तो इसे अभी सब्सक्राइब कर ले।